ନମସ୍କାର, ମୁଁ କାହ୍ନୁଚରଣ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଯମୁନାକୁ। ପୂର୍ବ କ୍ଲାସ୍ରେ ସାରଳା ଦାସଙ୍କ ମହାଭାରତ ଯେତେବେଳେ ମୁଁ ଆପଣଙ୍କୁ ପଢ଼ାଉଥିଲି, ସେହି ସମୟରେ କହିଥିଲି ସାରଳା ମହାଭାରତର ଶେଷ ପର୍ବ ବା ଆପଣଙ୍କ ଏସ୍ ଏସ୍ ପି ସିଲାବସ୍ରେ ଥିବା ସ୍ୱର୍ଗାରୋହଣ ପର୍ବକୁ ପାଠ କରିବା, ସବିଶେଷ ପାଠ କରିବା। ତେଣୁ ସେହି ଦୃଷ୍ଟିରୁ ଆଜିର ବିଷୟବସ୍ତୁ ହେଉଛି ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ। ସଂସ୍କୃତ ବ୍ୟାସକୃତ ମହାଭାରତର ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବର ଗୋଟିଏ ସୁନ୍ଦର ସମନ୍ୱୟ ରୂପ ହେଉଛି ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ। ଅର୍ଥାତ୍ ସାରଳା ଦାସ ଉଭୟ ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବକୁ ମିଶାଇ ଦେଇକି, ତା'ର ବିଷୟବସ୍ତୁକୁ ମିଶାଇ ଦେଇକି ଏହି ନିଜର ସ୍ୱର୍ଗାରୋହଣ ପର୍ବର ପରିକଳ୍ପନା କରିଛନ୍ତି। ଆପଣମାନେ ଜାଣିଛନ୍ତି, ମହାଭାରତ, ସାରଳାଙ୍କ ମହାଭାରତ ଅଗସ୍ତି ଏବଂ ବୈବସ୍ୱତ ମନୁଙ୍କ କଥୋପକଥନରେ ବା ସମ୍ବାଦରେ ରଚିତ ଏବଂ ସାରଳା ମହାଭାରତର ଏହି ଶେଷ ପର୍ବ ସ୍ୱର୍ଗାରୋହଣ ପର୍ବରେ ଯେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ପ୍ରଜାଙ୍କ ଠାରୁ ଯୁଧିଷ୍ଠିରଙ୍କର ବିଦାୟ, ପରୀକ୍ଷିତଙ୍କୁ ରାଜନୈତିକ ଶିକ୍ଷା, ସୁବର୍ଣ୍ଣଚୂଡ଼ି ପ୍ରସଙ୍ଗ ଓ ସୁହାଣୀ କନ୍ୟା କଥା। ଇଏ ପ୍ରଥମ ପଏଣ୍ଟ। ତାପରେ ସୁହାଣୀ କନ୍ୟା ଶିଖରେଶ୍ୱର ଶିବ ସେବାରେ ନିଯୁକ୍ତ, ଗୌରୀ ଗୋପାଳୁଣୀ ବେଶେ କୃତ୍ତିବାସ ଏବଂ କୀର୍ତ୍ତିବାସ ଦୈତ୍ୟଙ୍କୁ ସଂହାର, ତାପରେ ଯୁଧିଷ୍ଠିର ଉତ୍ତର ଦିଗ ତୀର୍ଥେ ଗମନ, ଅପ୍ରତିଷ୍ଠା ଡାକେଶ୍ୱରୀ ବିବରଣ, ପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ରାଦି ତ୍ୟାଗ। ତାପରେ ଆଉ ଗୋଟିଏ ବିଷୟ ଅଛି, ଯୁଧିଷ୍ଠିରଙ୍କ ନର୍କ ଦର୍ଶନ ଓ 96 ସହସ୍ର ରାଜାଙ୍କ ମୁକ୍ତି। ତାପରେ ଶ୍ୱାନ ରୂପେ ଧର୍ମଙ୍କର ପ୍ରବେଶ, ଯୁଧିଷ୍ଠିରଙ୍କର ଇନ୍ଦ୍ରଙ୍କ ସ୍ତବ, ବ୍ୟାଘ ଦର୍ଶନ ଓ କଳିଯୁଗ ନିର୍ଯାତନା ଏବଂ ଶେଷରେ ଅଛି ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷା ଓ ସ୍ୱଶରୀରେ ସ୍ୱର୍ଗ ଗମନ। ଏହିସବୁ ବିଷୟ ଗୁଡ଼ିକ ଆମେ ସ୍ୱର୍ଗାରୋହଣ ପର୍ବରେ ପାଇବା। ମୋଟାମୋଟି ଭାବେ ଦେଖିବାକୁ ଗଲେ, ସ୍ୱର୍ଗାରୋହଣ ପର୍ବର ଯଦି ସାରାଂଶକୁ ଆମେ ନେବା, ସ୍ୱର୍ଗାରୋହଣ ପର୍ବ ହେଉଛି ପାଣ୍ଡବମାନଙ୍କର ମହାଯାତ୍ରା ବା ପାଣ୍ଡବମାନେ ଶେଷ ସମୟରେ ରାଜ ଗାଦିକୁ ଛାଡ଼ି, ରାଜସିଂହାସନକୁ ଛାଡ଼ି, ରାଜ୍ୟକୁ ତ୍ୟାଗ କରି ଯେଉଁ ବା ମହାଯାତ୍ରାରେ ଯାତ୍ରୀ ହୋଇଛନ୍ତି ଏବଂ ସ୍ୱର୍ଗକୁ ଆରୋହଣ କରିବାର ଯେଉଁ ପ୍ରକ୍ରିୟା ହୋଇଛି, ତା'ର ସାମୂହିକ ରୂପ ହେଉଛି ସ୍ୱର୍ଗାରୋହଣ ପର୍ବ। ଆମେ ସ୍ୱର୍ଗାରୋହଣ ପର୍ବର ପ୍ରଥମରୁ ଦେଖିବାକୁ ପାଇବା, ବୈବସ୍ୱତ ମନୁ ଅଗସ୍ତ୍ୟ ମୁନିଙ୍କୁ ପଚାରୁଛନ୍ତି, ହେ ବୈବସ୍ୱତ ମନୁ ରାଜା, ଆପଣ ମୋତେ ମହାଭାରତ ପରେ ପାଣ୍ଡବମାନେ ଯେଉଁ ସ୍ୱର୍ଗାରୋହଣ କଲେ ତା କଥା କିଛି କହନ୍ତୁ। ଏହି କଥାର ଉତ୍ତର ଦେଇ ଅଗସ୍ତ୍ୟ ମୁନି କହୁଛନ୍ତି, କହନ୍ତି ମହାତ୍ମା ଅଗସ୍ତି ପୁରାଣ ବ୍ରହ୍ମ ଋଷି, କଳି ଯୁଗ ପ୍ରବେଶ ଯେ ହୋଇଲାକ ଆସି, ଅନୀତି ଗତି ଲୋକେ ହେଲେ ଗୁରୁ ହଂସୀ, କଳିଯୁଗ ସିଦ୍ଧଏ ଅଭୟ ସୋମବଂଶୀ। ଗୁରୁବଂଶୀ, ଗୁରୁହଂସୀ ଅର୍ଥ ହେଉଛି ଅହଙ୍କାରୀ। ଏ କଳିଯୁଗ ଯେମିତି ପହଞ୍ଚିଗଲା, ସେ ସମୟରେ କ'ଣ ହେଇଛି ନା ସମଗ୍ର ମଣିଷ ଜାତି ଅହଙ୍କାରୀ ହେଇଗଲା। ଏହି ସମୟ ହେଉଛି ଦ୍ୱାପରର ଶେଷ ସମୟ ଏବଂ କଳିର ପ୍ରାରମ୍ଭ, ସେ ଗୋଟେ ସନ୍ଧି ସମୟ। ଦ୍ୱାପର ସରି ସରି ଯାଉଛି, କଳି ଧୀରେ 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 ଆଗମନ କରୁଛି। ଏହିଭଳି ସମୟରେ ପାଣ୍ଡବମାନେ ମହାଯାତ୍ରା କରିବାକୁ ପ୍ରସ୍ତୁତ ହେଲେ। ସେମାନେ ରାଜ୍ୟକୁ ତ୍ୟାଗ କରି ସ୍ୱର୍ଗାରୋହଣ କରିବା ପାଇଁ ଚିନ୍ତା କଲେ। ଏହିଭଳି ଗୋଟିଏ ସମୟ ତ ଏଇଭଳି ଭାବିଲା ପରେ ଦିନେ ଯୁଧିଷ୍ଠିର କ'ଣ କଲେ ପିଲେ ନା ନିଜ ପ୍ରଜାମାନଙ୍କୁ ଡାକିଲେ, ନିଜ ପାତ୍ରମନ୍ତ୍ରୀଙ୍କୁ ଡାକିଲେ। ତାଙ୍କର ପାତ୍ର ଥିଲେ ବୃହସେନ ଏବଂ ମନ୍ତ୍ରୀ ଥିଲେ ସୋମଦାସ। ସମସ୍ତଙ୍କୁ ଡାକିଲେ ଏବଂ ପରୀକ୍ଷିତଙ୍କୁ ମଧ୍ୟ ଡାକିଲେ। ଡାକି ସାରିଲା ପରେ ବିନୟ ବଚନରେ ନିଜର ଦୋଷ, ନିଜର ଗୁଣକୁ କ୍ଷମା କରିବା ପାଇଁ ସେମାନଙ୍କୁ କହିଲେ। ଯଦି କିଛି ଭୁଲ ଥାଏ, ଯଦି କିଛି ଦୋଷ ଥାଏ, ମୋତେ କ୍ଷମା କରିଦିଅନ୍ତୁ ବୋଲି ସବିନୟ ବାଣୀରେ କହିଲେ ଏବଂ ତାହା ସହିତ ଅନୁରୋଧ କଲେ ପାତ୍ରମନ୍ତ୍ରୀଙ୍କୁ, ସମଗ୍ର ପ୍ରଜାଗଣଙ୍କୁ ଯେ ମୁଁ ଏବେ ମହାଯାତ୍ରାରେ ଯାତ୍ରୀ ହେବି। କେବଳ ମୁଁ ନୁହେଁ, ମୋ ଚାରି ଭାଇ ଏବଂ ମୋର ଧର୍ମପତ୍ନୀ ଦ୍ରୌପଦୀ ମଧ୍ୟ ଏହି ଯାତ୍ରାର ଯାତ୍ରୀ ହେବେ। ତେଣୁ ଆପଣମାନେ ମୋ ଅନ୍ତେ, ମୋ ପରେ ମୋର ନାତି ପରୀକ୍ଷିତଙ୍କୁ ଗ୍ରହଣ କରିବେ ରାଜା ହିସାବରେ। ଏହା ସହ ରାଜା ପରୀକ୍ଷିତଙ୍କୁ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ରାଜନୀତି ଶିକ୍ଷା ଦେଇଛନ୍ତି। ରାଜନୀତି କ'ଣ ଆମେମାନେ ଜାଣିଛନ୍ତି। ଭୀଷ୍ମ ପର୍ବରେ ଭୀଷ୍ମଙ୍କ ଠାରୁ ଯୁଧିଷ୍ଠିର ଯେଉଁ ରାଜନୀତି ଶିକ୍ଷା ପାଇଥିଲେ, ତାହାକୁ ସେ ଏହି ସ୍ୱର୍ଗାରୋହଣ ପର୍ବରେ ବିତରଣ କରିଛନ୍ତି ପରୀକ୍ଷିତଙ୍କୁ। ଏବଂ ସେ କହିଛନ୍ତି, ବାବା ପରୀକ୍ଷିତ, ତୁ ତ ପ୍ରଜାମାନଙ୍କୁ ନିଜ ପୁଅ ଭଳି ପାଳିବୁ। କବିଙ୍କ ଭାଷାରେ, ପରଜାଙ୍କୁ ଯେବଣ ରାଜା ପାଳଇ ପୁତ୍ର ତୁଲେ, ଦେବ ଇନ୍ଦ୍ର ତହିଁ ପାଳଇଟି ଭଲେ। ଯେଉଁ ରାଜା ନିଜ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳେ, ସେଠି ଇନ୍ଦ୍ର ଠିକ୍ ସମୟରେ ବୃଷ୍ଟି କରାଏ। ଆଉ କ'ଣ ହୁଏ? ପ୍ରଜା ପାଳନେ କୃଷି ଉପୁଜଇ ବହୁତ, ରାଜା ପାଳିଲେ ସେ ପରଜା ହୋଇ ସୁପ୍ତ। ପ୍ରଜା ପାଳନେ କୃଷି ଉପୁଜଇ ବହୁତ। ଯେତେବେଳେ ରାଜା ନିଜ ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରିବେ, ସେହି ସମୟରେ ଇନ୍ଦ୍ର ତ ଖୁସି ହେବେ। ଏବଂ ଇନ୍ଦ୍ର ଖୁସି ହେଲେ ହେବ କ'ଣ ନା, ଏଇ ରାଜ୍ୟରେ, ଏଇ ଦେଶରେ ଅନେକ କୃଷିଜାତ ଦ୍ରବ୍ୟ ଜାତ ହେବ। ଏହା କହି ଯୁଧିଷ୍ଠିର କ'ଣ କରିଛନ୍ତି ପିଲେ ନା, ଗୋଟିଏ ନଳକାଠି ଧରିଛନ୍ତି। ନଳକାଠି କ'ଣ? ଜମି ମାପିବାର ପ୍ରଣାଳୀ ଗୋଟିଏ କାଠରେ। ସେ ନଳକାଠିକୁ ଅଷ୍ଟାଦଶ ହାତ, ଅଷ୍ଟା 18 ହାତିଆ ଗୋଟିଏ ନଳକାଠିକୁ ଧରି ଆଡ଼ ଏବଂ ଦୀର୍ଘ 25 ହାତ ଲେଖାଏଁ କରି ମାପିଦେଲେ। ଏବଂ ମାପିକି ପରୀକ୍ଷିତଙ୍କୁ କହିଲେ, ରେ ପରୀକ୍ଷିତ, ଏଇ ଯେଉଁ ମାପିଦେଲି, ଏ ଯେଉଁ 18 ହାତିଆ ନଳକାଠିକୁ ମୁଁ ଧରିଲି ଏବଂ 25 ହାତ ଲେଖାଏଁ ଯେଉଁ ମାପି ଦେଇଛି, ଆଡ଼ ଯେତିକି ଦୀର୍ଘ ସେତିକି, ସେହାକୁ ଗୋଟିଏ ବାଟି କହିବା। ପିଲେ, ଆମେ ଟିକେ ପୁଣି ପଛକୁ ପଳେଇ ଆସିବା। ଏଇଠି ପଞ୍ଚଦଶ ଶତାବ୍ଦୀର ଯେଉଁ ଜମି ମାପର ପ୍ରଣାଳୀ ଥିଲା, ଯେଉଁ ଜମି ମାପର ନିୟମ ଥିଲା ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ, ତାର ଗୋଟିଏ ଚିତ୍ର ଆମେ ଏଇଠି ପାଆନ୍ତୁ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଛି ଯେ ସାରଳା ମହାଭାରତ ହେଉଛି ଓଡ଼ିଆ ଜନମାନସର ଗୋଟିଏ ଚିତ୍ର। ସାରଳା ମହାଭାରତରେ ଓଡ଼ିଶାର ସାମାଜିକ ଚିତ୍ର, ରାଜନୈତିକ ଚିତ୍ର, ସାଂସ୍କୃତିକ ଚିତ୍ର ସମ୍ପୂର୍ଣ୍ଣ ଦେଖାଯାଏ। ସେଇ ଦୃଷ୍ଟିରୁ ଏହା ହେଉଛି ଗୋଟିଏ ଐତିହାସିକ ଚିତ୍ର। ସେ ସମୟରେ ଯେଉଁ ଜମି ମାପିବାର ପ୍ରଣାଳୀ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଏଠି ଦେଖାଇଛନ୍ତି କିଏ ନା ସାରଳା ଦାସ। ତାପରେ ହେଇଛି କ'ଣ? ଏଇ ଜମି ମାପିଲା ପରେ ରାଜ୍ୟ କେମିତି ପାଳନ କରିବ, ରାଜ୍ୟରେ କେମିତି ସୁଖ ଶାନ୍ତି ଆସିବ, ଏହିଭଳି ଅନେକ ଉପଦେଶ ଦେଇଛନ୍ତି ରାଜା ଯୁଧିଷ୍ଠିର ପରୀକ୍ଷିତଙ୍କୁ। ଏଇଠି ଆଉ ଗୋଟିଏ ପ୍ରସଙ୍ଗ ଆସେ, ଯାହା ସ୍ୱର୍ଗାରୋହଣ ପର୍ବରେ ସବୁଠୁ ଗୋଟିଏ ବଢ଼ିଆ ପ୍ରସଙ୍ଗ, ତାହା ହେଉଛି ସୁବର୍ଣ୍ଣ ଚୁଡ଼ି କଥା। ପିଲା, ଆଉ ଗୋଟେ ଜିନିଷ ତ ମୁଁ ଛାଡ଼ି ଦେଇଛି ଏଇଠି। ଏତେବେଳକୁ ଅର୍ଥାତ୍ ଏମାନେ ପାଣ୍ଡବମାନେ କାହିଁକି ମହାଯାତ୍ରା ଯିବାକୁ ଚାହିଁଲେ, କାହିଁକି ସ୍ୱର୍ଗାରୋହଣକୁ ଯିବାକୁ ଚାହିଁଲେ? ପିଲେ, ପାଣ୍ଡବମାନେ ଯେଉଁ ଶାସନ କରୁଥିଲେ ତାର 800 ବର୍ଷ ହେଲା କୃଷ୍ଣଙ୍କର ଦେହ ଅବସାନ ହୋଇଥିଲା, ଏବଂ କୃଷ୍ଣଙ୍କ ଦେହ ଅବସାନ ପରେ ଏମାନେ ଆହୁରି 200 ବର୍ଷ ହସ୍ତିନାପୁରରେ ଶାସନ କରିଥିଲେ। କୃଷ୍ଣଙ୍କ ବିନା ପାଣ୍ଡବମାନେ ଅଧୁରା। ଯେହେତୁ କୃଷ୍ଣ ନାହାନ୍ତି, ତେଣୁ ଏମାନଙ୍କ ମନରେ ବିତୃଷ୍ଣ ଭାବ ଆସିଥିଲା ରାଜ୍ୟ ପ୍ରତି, ବିତୃଷ୍ଣ ଭାବ ଆସିଥିଲା ରାଜଭୋଗ ପ୍ରତି, ବିତୃଷ୍ଣ ଭାବ ଆସିଥିଲା ନିଜର କ୍ଷମତା ପ୍ରତି। ସେଥିପାଇଁ ବୋଧେ ଏମାନେ ବାହାରିଥିଲେ ମହାଯାତ୍ରାରେ, ସ୍ୱର୍ଗାରୋହଣରେ। ଛାଡ଼, ବିଷୟକୁ ଆସିବା। ତ ବୈତରଣୀ ନଦୀ କୂଳରେ ବେଦପୁର ବୋଲି ଗୋଟିଏ ଗ୍ରାମ ଥିଲା, ଗୋଟିଏ ନଗର ଥିଲା। ଏଇ ବେଦପୁର ନଗରରେ ସୁରେଶ୍ୱର ବୋଲି ଜଣେ ବ୍ରାହ୍ମଣ ଥାଆନ୍ତି, ଏବଂ ସେ ସୁରେଶ୍ୱର ବ୍ରାହ୍ମଣଙ୍କର ଜଣେ ଚଷା ବା ଜଣେ କୃଷିକାରୀ ଥାଆନ୍ତି ତଡ଼ପା। ବ୍ରାହ୍ମଣ ଚାଷ କରନ୍ତି, ବ୍ରାହ୍ମଣ ଲୋକ ତ ନିଜେ ଚାଷ କରିବେ ନାହିଁ, ତେଣୁ ସେ ଜଣେ ମୂଲିଆ ବା କୃଷିକାରୀ ରଖିଥାନ୍ତି। ସେ ତଡ଼ପା କୃଷିକାରୀଙ୍କୁ ନେଇ ସେ କ'ଣ କରନ୍ତି ନା ଚାଷ କରନ୍ତି। ଏକଦା ତଡ଼ପା ହଳ କରୁଥିଲା। ହଳ କରିସାରିଲା ପରେ ପଣ୍ଡା ବ୍ରାହ୍ମଣ ସୁରେଶ୍ୱର ତାଙ୍କୁ ଗୋଟିଏ କୋଦାଳ ଧରେଇ ଦେଇ କହିଲେ, ରେ ତଡ଼ପା, ଏଇ କ୍ଷେତରେ ଯେଉଁ ଖାଲ ନାହିଁ ତାକୁ ନିକି କରିଦେ। ନିକି ଅର୍ଥାତ୍ ସମତୁଲ କରିଦେ, ସମତୁଲ କରିଦେ। ଏହା ଶୁଣିକି ତଡ଼ପା କ'ଣ କଲେ? ସେ କୋଦାଳ ନେଇକି ହାଣିଲେ ଏବଂ ସମଗ୍ର କ୍ଷେତକୁ ସମତୁଲ କରୁଥିଲେ। ତାଙ୍କ କୋଦାଳର ମୁନରେ ଗୋଟିଏ କିଛି ବସ୍ତୁ ଲାଗିଲା। ସେ ଖୋଳି ଦେଖିଲେ ତାହା ଥିଲା ଗୋଟିଏ ରତ୍ନ ଜାଲି ବା ଗୋଟିଏ ରତ୍ନ ଚୁଡ଼ି ବା ଗୋଟିଏ ସୁବର୍ଣ୍ଣ ଚୁଡ଼ି, ସୁନା ଚୁଡ଼ିଟିଏ ଥିଲା। କ୍ଷେତରୁ ପ୍ରାପ୍ତ ହୋଇଥିବା ସୁନା ଚୁଡ଼ିକୁ ଆମେ କ'ଣ କରିଥାନ୍ତେ କିରେ? ଆମେ ନିଜ ଘରକୁ ନେଇ ଆସିଥାନ୍ତେ, ଆମେ ଲୁଚେଇ ଧରିକି ପଳେଇ ଆସିଥାନ୍ତେ, ମାଡ଼ଗୋଳ ଲାଗିଥାନ୍ତେ, ଯାହା ହେଉଛି ମୁଁ ପାଇଛି ଏଟା ମୋର, ଏଇଭଳି କିଛି ଗୋଟେ ଅଧିକାର ସାବ୍ୟସ୍ତ କରିଥାନ୍ତେ। କିନ୍ତୁ ନା, ଯେହେତୁ ସେ ସମୟ ଥିଲା ଧର୍ମର ସମୟ, ଯେହେତୁ ସେ ସମୟ ଯୁଧିଷ୍ଠିରଙ୍କର ରାଜତ୍ୱର ସମୟ ଥିଲା, ଚାରିଆଡ଼େ ଧର୍ମର ଗୋଟିଏ ପ୍ଲାବନ ଥିଲା, ଧର୍ମ ବ୍ୟତୀତ ଅଧର୍ମ କେହି କରୁନଥିଲେ। ତେଣୁ ଧର୍ମକୁ ସାକ୍ଷୀ ରଖି ଏଇ ତଡ଼ପା ସେଇ ସୁବର୍ଣ୍ଣ ଚୁଡ଼ିକୁ କାନ୍ଧରେ କାନ୍ଧେଇ ସିଧା ନେଇ ପହଞ୍ଚିଲା ସୁରେଶ୍ୱର ବ୍ରାହ୍ମଣଙ୍କ ପାଖରେ ଏବଂ ସୁରେଶ୍ୱର ବ୍ରାହ୍ମଣଙ୍କୁ କହିଲା, ଆପଣଙ୍କ ଜମିରେ ଏଇ ସୁବର୍ଣ୍ଣ ଚୁଡ଼ିଟି ମୁଁ ପାଇଛି, ତେଣୁ ଏହା ଆପଣଙ୍କର। ଦେଖନ୍ତୁ କଥା କୋଉ ଭଳିଆ ହେଉଛି। କିନ୍ତୁ ଏ କଥାରେ ସୁରେଶ୍ୱର ବ୍ରାହ୍ମଣ ଅଲଗା ଉତ୍ତର ଦେଲା। କହିଲେ, କିରେ ତଡ଼ପଡ଼ା, ଏ ଜମି ସିନା ମୋର, କିନ୍ତୁ ସୁନା ତୁ ପାଇଲୁ, ସୁନାଟି ତୋର। ଏଇଭଳି ସୁନା ମୋର ନୁହେଁ ବୋଲି ସୁରେଶ୍ୱର ବ୍ରାହ୍ମଣ କହିଲା, ସୁନା ମୋର ନୁହେଁ ବୋଲି ତଡ଼ପା କହିଲା। ଦୁଇ ଜଣ ଭିତରେ କଳି ଉପୁଜିଲା, ଦୁଇ ଜଣ ଲାଗିଲେ। ଇଏ କହିଲା ଏ ସୁନା ମୋର ନୁହେଁ, ସିଏ କହିଲା ସୁନା ଚୁଡ଼ି ମୋର ନୁହଁ। ତେଣୁ ବାଧ୍ୟ ହୋଇ ଶେଷରେ ସେମାନେ ଯାଇ ପହଞ୍ଚିଲେ ରାଜା ଯୁଧିଷ୍ଠିରଙ୍କ ସିଂହାସନ ପାଖରେ। ତାଙ୍କ ଦ୍ୱାରସ୍ଥ ହେଲେ ଏବଂ ଯୁଧିଷ୍ଠିରଙ୍କୁ ଡାକି ଦୁହେଁ ଅଭିଯୋଗ କଲେ। ସୁରେଶ୍ୱର ବ୍ରାହ୍ମଣ କହିଲା, ଦେଖନ୍ତୁ ମହାରାଜ, ଏଇ ସୁବର୍ଣ୍ଣ ଚୁଡ଼ି ମୋ ଜମିରୁ ଏ ଲୋକ ପାଇଛି, ଯେହେତୁ ଏ ଲୋକ ପାଇଛି ସେ ସୁବର୍ଣ୍ଣ ଚୁଡ଼ି ତାର। ଏ ପାଖରେ ତଡ଼ପା କହିଲା, ଆଜ୍ଞା ସିନା ମୁଁ ସୁବର୍ଣ୍ଣ ଚୁଡ଼ି ପାଇଛି, କିନ୍ତୁ ଜମି ବ୍ରାହ୍ମଣଙ୍କର, ତେଣୁ ଯେହେତୁ ବ୍ରାହ୍ମଣଙ୍କ ଜମିରୁ ମୁଁ ସୁନା ପାଇଛି, ତେଣୁ ଏହା ବ୍ରାହ୍ମଣଙ୍କର ହେବ ନା ନାହିଁ? ଏଇଭଳି କଥାରେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯୁଧିଷ୍ଠିର। ସହଦେବଙ୍କୁ ଡାକି କହିଲେ, ବାବୁରେ, ଇଏ ହେଇଛି କ'ଣ? କାହିଁକି ଏମିତି ହେଉଛି? ସେଇ ସମୟରେ ସହଦେବ ଗୋଟେ ବଢ଼ିଆ କଥା କହୁଛନ୍ତି ଆଜ୍ଞା। ସହଦେବ କହିଲେ ଯେ ଉଦ୍ଯୋଗ ପର୍ବରେ ଯେତେବେଳେ ଶ୍ରୀକୃଷ୍ଣ ଶାନ୍ତିଦୂତ ହୋଇକି ଯାଇଥିଲେ ହସ୍ତିନା କଟକକୁ, ହସ୍ତିନା ରାଜଦରବାରକୁ, ସେହି ସମୟରୁ କଳି ପ୍ରବେଶ କଲାଣି ଏ ପୃଥିବୀକୁ। କିନ୍ତୁ କୃଷ୍ଣଙ୍କ ଭୟରେ ଏବଂ ଅର୍ଜୁନଙ୍କ ଭୟରେ କଳିର ପ୍ରାଦୁର୍ଭାବ ଆମ ହସ୍ତିନା କଟକରେ ନାହିଁ। କଳିକୁ କୃଷ୍ଣ ଏବଂ ଅର୍ଜୁନ ନେଇ ଖଟରେ ବାନ୍ଧି ଦେଇଛନ୍ତି। ତେଣୁ ସେଇ ଧର୍ମ ବଳରେ ରାଜା ଧର୍ମ ଶାସନ କରୁଛନ୍ତି ଏବଂ ପ୍ରଜାମାନେ ଧର୍ମରେ ଅଛନ୍ତି। ଏହା କହି ଯୁଧିଷ୍ଠିରଙ୍କ ଆଜ୍ଞାକ୍ରମେ କ'ଣ କଲେ ସହଦେବ? ଯାଇକି ସେ କଳିଙ୍କୁ ଫିଟେଇ ଦେଲେ। କଳିକୁ ଯେତେବେଳେ ଫିଟେଇ ଦେଇଛନ୍ତି ପିଲେ, ସଙ୍ଗେ ସଙ୍ଗେ ଏ ଧର୍ମ କୁଆଡ଼େ ଲିଭିଗଲା, କଳିର ପ୍ରାଦୁର୍ଭାବ ବଢ଼ିଲା। କଳିର ବିବରଣ କଥା ଏଇଠି ଆସିଛି। ଯେତେବେଳେ କଳିର ପ୍ରାଦୁର୍ଭାବ ବଢ଼ିଲା, ଯେତେବେଳେ କଳିର ମାୟାରେ ସମସ୍ତେ ମୋହିତ ହୋଇଗଲେ, ସେହି ସମୟରେ ହେଇଛି କ'ଣ ନା ସଙ୍ଗେ ସଙ୍ଗେ ସମସ୍ତଙ୍କ ମନ ବଦଳି ଯାଇଛି। ଟିକିଏ ପୂର୍ବରୁ ତଡ଼ପା କହୁଥିଲା ଏଇଟା ମୋ ସୁନା ଜାଲି ନୁହଁ ବା ମୋ ସୁନା କଙ୍କଣ ନୁହଁ ବା ମୋ ସୁବର୍ଣ୍ଣ ଚୁଡ଼ି ନୁହଁ। ସୁରେଶ୍ୱର ବ୍ରାହ୍ମଣ କହୁଥିଲା ଏଇଟା ମୋ ସୁବର୍ଣ୍ଣ ଚୁଡ଼ି ନୁହଁ। ଠିକ୍ ଟିକିଏ ପରେ ତଳେ ପୁଣି କଳିର ମାୟା ପ୍ରଭାବରେ ସମସ୍ତେ ପ୍ରଭାବିତ ହୋଇଗଲେ, ସଙ୍ଗେ ସଙ୍ଗେ କଥା ବଦଳିଗଲା। ସୁରେଶ୍ୱର ବ୍ରାହ୍ମଣ କହିଲେ ଏଇଟା ମୋ ଜମିରୁ ବାହାରିଛି ମାନେ ଏଇଟା ମୋ ସୁବର୍ଣ୍ଣ ଚୁଡ଼ି। ତଡ଼ପା କହିଲା ଏହାକୁ ମୁଁ ତାଡ଼ିଛି ମାନେ ଏଇଟା ମୋ ସୁବର୍ଣ୍ଣ ଚୁଡ଼ି। ତେଣୁ ସିଏ ମଧ୍ୟ ଗୋଟିଏ ଲାଗିଲେ ଏବଂ କଳିର ପ୍ରଭାବରେ ରାଜା ପରୀକ୍ଷିତ ମଧ୍ୟ କହିଲେ, ନାଇଁ ନାଇଁ, ଇଏ ଯେହେତୁ ମାଟିରୁ ଆସିଛି, ଏ ଦେଶର ମାଟି ହେଉଛି ରାଜାଙ୍କର, ତେଣୁ ଏ ସୁବର୍ଣ୍ଣ ଚୁଡ଼ି ହେଉଛି ରାଜାଙ୍କର। ଏହା କହି ପରୀକ୍ଷିତ ସେଇ ସୁବର୍ଣ୍ଣ ଚୁଡ଼ିକୁ ନିଜ ରତ୍ନ ଭଣ୍ଡାରରେ ରଖିଲେ। ହେଲେ ଏଇଭଳି ଯେଉଁ ବଦଳିଗଲା ସଙ୍ଗେ ସଙ୍ଗେ, ଧର୍ମ ଥିଲା, ଧର୍ମ କୁଆଡ଼େ ବିନଷ୍ଟ ହୋଇଗଲା, କଳିର ପ୍ରଭାବରେ ପ୍ରଭାବିତ ହେଲେ ସମଗ୍ର ବିଶ୍ୱବାସୀ। ଏହାକୁ ଦେଖି ଆଉ ସହିପାରିଲେନି ଯୁଧିଷ୍ଠିର ଏବଂ ସେ ଚିନ୍ତା କଲେ କ'ଣ ନା ମହାଯାତ୍ରାରେ ବା ସ୍ୱର୍ଗାରୋହଣରେ ସଙ୍ଗେ ସଙ୍ଗେ ବାହାରି ଯିବାକୁ। ଏବଂ ହେଉଛି କ'ଣ ଏଇଠି ନା ନିଜର ପତ୍ନୀ ଏବଂ ଚାରି ଭାଇଙ୍କୁ ଧରି 5 6 ଜଣ, 6 ଜଣ ପ୍ରାଣୀ ସ୍ୱର୍ଗାରୋହଣରେ ବାହାରି ପଡ଼ିଲେ। ସେମାନେ ଯାଇ ପହଞ୍ଚିଲେ କେଉଁଠି ନା ଯାଜପୁର ନିକଟସ୍ଥ ଧର୍ମପୁରରେ। ସେ ଧର୍ମପୁର, ବୈତରଣୀ କୂଳରେ ଧର୍ମପୁର, ସେ ଧର୍ମପୁରରେ ଯାଇ ପହଞ୍ଚିଗଲେ। ଯାଉ ଯାଉ ସେ ଧର୍ମପୁର ପାଖରେ ଗୋଟିଏ ନଗର ଥିଲା, ତା ନାଁ ହେଉଛି ଅମରାବତୀ ନଗର ଆଜ୍ଞା। ସେଇ ଅମରାବତୀ ନଗରରେ ହରିସାହୁ ବୋଲି ଜଣେ ବୈଶ୍ୟ ବା ଜଣେ ବଣିଆ ରହୁଥାନ୍ତି। ତାଙ୍କର ଗୋଟିଏ ଅବିବାହିତ କନ୍ୟା ଥାନ୍ତି, ତାଙ୍କ ନାଁ ହେଉଛି ସୁହାଣୀ କନ୍ୟା। ତ ଯେତେବେଳେ ଅମରାବତୀ ନଗରରେ ପାଣ୍ଡବମାନେ, ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହ ପହଞ୍ଚିଗଲେ, ଏଇ ହରିସାହୁ ଆସିକି ଯୁଧିଷ୍ଠିରଙ୍କ ପାଖରେ ନେହୁରା ହେଲା, ବିନତି କଲା। ସେଇ ବିନତି ବେଳେ ହରିସାହୁଙ୍କ ସହିତ ଗୋଡ଼େଇ ଗୋଡ଼େଇ ଆସିଥାନ୍ତି କନ୍ୟା ସୁହାଣୀ। ନମସ୍କାର କଲା ହରିସାହୁ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ତାଙ୍କୁ ପ୍ରତି ନମସ୍କାର ଦେଇ କହିଲେ, ହରିସାହୁ, ଏ କନ୍ୟା ଜଣକ କିଏ? ଏବଂ ଏହାର ଉତ୍ତରରେ ହରିସାହୁ କହିଲେ, ଆଜ୍ଞା, ଇଏ ମୋର ଗୋଟିଏ ବୋଲି ଝିଅ ସୁହାଣୀ। ପୁଣି ଯୁଧିଷ୍ଠିର କହିଲେ, ଆରେ, ସୁହାଣୀକୁ ଏତେ ବର୍ଷ, 14 ବର୍ଷ ଆସିକି ହେଇଗଲାଣି, କାହିଁକି ବାହା କରେଇ ନାହୁଁ? କାରଣ ଆମ ଓଡ଼ିଆ ପରମ୍ପରାରେ ଗୋଟିଏ ବଢ଼ିଆ କଥା ଅଛି ଆଜ୍ଞା। ଦୋହିତା ପିତା ଘରେ ହୋଇଲେ ରଜବତୀ, ପିତୃ ଲୋକମାନଙ୍କୁ ହୋଇ ଅସଦଗତି। ଯଦି ନାରୀଟିଏ ବା ଝିଅଟିଏ ବିବାହ ପୂର୍ବରୁ ନିଜ ପିତ୍ରାଳୟରେ ବା ପିତା ଘରେ ବା ବାପା ଘରେ ଯଦି ରଜବତୀ ହୁଏ, ତାହେଲେ ତାର ବଂଶ ନର୍କରେ ପଡ଼େ। ଏ କଥା କହିଲେ ଯୁଧିଷ୍ଠିର। ଏ କଥାକୁ ଶୁଣି ବୈଶ୍ୟ ହରିସାହୁ କହିଲେ, ଆଜ୍ଞା ମୁଁ ଜାଣିଛି ସବୁ କଥା, କିନ୍ତୁ ମୋ ଝିଅର ଗୋଟିଏ ଦୋଷ ରହିଯାଇଛି। ଦୋଷ କ'ଣ ନା, ମୋ ଝିଅ ମାଘ ମାସ ଶୁକ୍ଳ ପକ୍ଷ ତୃତୀୟା ବୁଧବାର ଜନ୍ମଗ୍ରହଣ କରିଥିଲା ଏବଂ ତା ଜନ୍ମ କାଳରେ ଉଦାଳକ ନାମକ ଜଣେ ଜ୍ୟୋତିଷ ତାର ଜାତକ ପ୍ରସ୍ତୁତ କଲାବେଳେ ସେ କହିଥିଲେ, ଏ ଝିଅଟି ତୋର ସୁଲକ୍ଷଣୀ ଝିଅଟିଏ, ଲକ୍ଷ୍ମୀବନ୍ତ ଝିଅଟିଏ। ଆଜ୍ଞା, ସେ ଝିଅ ଜନ୍ମ ହେଲା ଦିନଠୁ ମୋର ଧନ ବଢ଼ି ବଢ଼ି ଯାଉଛି, କିନ୍ତୁ ଦୋଷଟି ହେଉଛି ଏଇଆ, ତା ଜାତକରେ ଗୋଟିଏ ଦୋଷ ଅଛି ଯେ ଏ ଝିଅ ବିବାହ କାଳରେ ଯେତେବେଳେ ହାତ ଗଣ୍ଠି ପଡ଼ିବ, ତାକୁ ତାର ମରଣ ହେବ। ତେଣୁ ମୋ ଝିଅ ନ ମରୁ ଏଥିପାଇଁ ତାକୁ ମୁଁ ବିବାହ କରିନାହିଁ ଏବଂ ମୋର ଇଚ୍ଛା, କିଏ କହୁଛି? ହରିସାହୁ କହୁଛି, ମୋର ଇଚ୍ଛା ମୋ ଝିଅକୁ ଆପଣ ବିବାହ କରନ୍ତୁ, ଆପଣ ହିଁ ମୋ ଝିଅର ପାଣିକୁ ଗ୍ରହଣ କରନ୍ତୁ। ସେ ସେଣିକି ମୋ ଝିଅ ମରୁ ବା ବଞ୍ଚୁ, ଅନ୍ତତଃ ବିଶ୍ୱ ଜାଣିବ, ସଂସାର ଜାଣିବ ସୁହାଣୀ କନ୍ୟାକୁ ଧର୍ମରାଜ ଯୁଧିଷ୍ଠିର ବିବାହ କରିଥିଲେ ଏବଂ ଏଇ ହରିସାହୁର ଜ୍ୱାଇଁ ହେଉଛନ୍ତି ଯୁଧିଷ୍ଠିର। ଏ କଥାକୁ ଶୁଣି ଟିକେ ଚିନ୍ତା କଲେ ଆଜ୍ଞା। ଯୁଧିଷ୍ଠିର କହିଲେ, ହରିସାହୁ, ଆମ ବୟସ ଏବେ ଗଳିତ ବୟସ, ବୃଦ୍ଧ ବୟସ, ଆମେ ତୀର୍ଥାଟନରେ ବାହାରିଛୁ, ମହାଯାତ୍ରାରେ ବାହାରିଛୁ। ଏହି ସମୟରେ କ'ଣ ବିବାହ ଉଚିତ କି? ଏହି ସମୟରେ ପିଲେ କ'ଣ ହେଇଛି ନା, ନକୁଳ, ସହଦେବ, ଭୀମ, ଅର୍ଜୁନ ଏଇ ଯେଉଁ ଚାରି ଭାଇ ଥିଲେ, ସେମାନେ ଠିଆ ହେଇକି କରପତ୍ର ଯୋଡ଼ିକି ଯୁଧିଷ୍ଠିରଙ୍କୁ ଅନୁରୋଧ କରି କହିଲେ, ହେ ରାଜା, ଆପଣ ଏ ସୁହାଣୀ କନ୍ୟାକୁ ଗ୍ରହଣ କରନ୍ତୁ। କାରଣ ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲେ ଦେବ କୂଳ କହିଁ ଦୂଷଣ। ଯାଚିଲା ଦ୍ରବ୍ୟ ଏବଂ ଅର୍ଜନ କରିଥିବା କନ୍ୟାକୁ ଯେତେବେଳେ ଆମେ ଏଡ଼େଇ ଦିଅନ୍ତି, ଆମ କୂଳକୁ ପାପ ଲାଗେ, କଳଙ୍କ ହୁଏ। ତେଣୁ ଦେବ, ହେ ଯୁଧିଷ୍ଠିର, ହେ ଭ୍ରାତା, ଆପଣ ଏ ସୁହାଣୀ କନ୍ୟାକୁ ଗ୍ରହଣ କରନ୍ତୁ। ତାପରେ ଯୁଧିଷ୍ଠିର କହିଛନ୍ତି, ମୁଁ ଗ୍ରହଣ କରିବି ଯେ, କିନ୍ତୁ ଦୁଇଆର ତ ଗୋଟେ ଦୋଷ ଅଛି ବୋଲି ତା ବାପା କହିଲେ, ବିବାହ କାଳରେ ହାତଗଣ୍ଠି ପଢ଼ିବା ସମୟରେ ସେ କନ୍ୟାର ମୃତ୍ୟୁବରଣ କରିବ। ଏ କଥାକୁ ଶୁଣି ଅର୍ଜୁନ କହିଲେ, ଭାଇ ମୁଁ ଅଛି ନା, ଡର କାହାକୁ? ଯମଙ୍କ ସହିତ ମୋର ଭଲ ସମ୍ପର୍କ, କାରଣ ଯମଙ୍କୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସେତେବେଳେ ମୋରି ସାହାଯ୍ୟରେ ସେ ଭଲ ହୋଇଥିଲେ। ତେଣୁ ଯମ ମୋ କଥା ମାନିବେ, ଯମଙ୍କ କଥା ମୁଁ ବୁଝିବି, ଆପଣ ବିବାହ କରନ୍ତୁ। ଏଇ ଆଶ୍ୱାସନା ବାଣୀ ଶୁଣି ଅର୍ଜୁନଙ୍କ ପାଖରୁ ଯୁଧିଷ୍ଠିର ବିବାହ ହେବା ପାଇଁ ରାଜି ହୋଇଛନ୍ତି। ତାପରେ ବିବାହ ହୋଇଛି ପିଲେ, ପୁରୋହିତ ହୋଇଛନ୍ତି। ଏ ପାଖରେ ବ୍ୟାସ ଅନେକ ଶିଷ୍ୟଙ୍କୁ ନେଇ ଆସିଛନ୍ତି। ସୁବର୍ଣ୍ଣର ଗୋଟିଏ ବେଦୀ ହୋଇଛି। ବୈଶ୍ୟ ଜାତି ତ, ବଣିଆ ଜାତି, ସୁନାର ଚାରିଆଡ଼େ ମାନେ ବେଦୀ ହୋଇଛି, ତମ୍ବୁ ପଡ଼ିଛି, କେଉଁଠି ମଣ୍ଡପ ହୋଇଛି, ଏଇଭଳି ବିଭିନ୍ନ ପ୍ରକାର ଆୟୋଜନ ହୋଇଛି। ବିବାହ ଆରମ୍ଭ ହୋଇଛି। ବ୍ୟାସଙ୍କ କୋଳରେ ଯୁଧିଷ୍ଠିର ଏବଂ ବୈଶ୍ୟ ହରିସାହୁ କୋଳରେ ସୁହାଣୀ କନ୍ୟା ବସିଛି। ହାତ ଗଣ୍ଠି ପଡ଼ିବାର ସମୟ। ଏହି ସମୟରେ କ'ଣ ହେଇଛି ନା, ଯମପୁରରୁ, ଯମଲୋକରୁ ଯମଙ୍କର ଦୁଇ ଦୂତ କାଳ ବିକାଳ ଆସି ପହଞ୍ଚି ଯାଇଛନ୍ତି ସେ ବିବାହ ମଣ୍ଡପ ପାଖରେ। ଏହାକୁ ଦେଖି ଅର୍ଜୁନ କାଳପାଶରେ ଦୁଇଙ୍କୁ ବାନ୍ଧି ଦେଇଛି ଏବଂ କାଳ ବିକାଳଙ୍କ ସହ ଆସିଥିବା ଚିତ୍ରଗୁପ୍ତ ଦୌଡ଼ି ଯାଇ ପହଞ୍ଚିଛନ୍ତି ଯମଲୋକରେ ଏବଂ ଯମଙ୍କ ପାଖରେ କହିଛନ୍ତି, ଆଜ୍ଞା, ମର୍ତ୍ତ୍ୟ ଲୋକରେ ସୁହାଣୀ କନ୍ୟା ନାମକ ଗୋଟିଏ କନ୍ୟା ଅଛି, ଯାହାର ଦୋଷ ଥିଲା ତାର ବିବାହ ବେଳେ ହାତଗଣ୍ଠି ଯେତେବେଳେ ପଡ଼ିବ ତାର ମୃତ୍ୟୁ ହେବ। ଆମ ଦୂତମାନେ ଯାଇକି ସେହି ସମୟରେ ପହଞ୍ଚିଥିଲେ, କିନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କ ଭାଇ ଅର୍ଜୁନ ସେମାନଙ୍କୁ ବାନ୍ଧି ପକାଇଛି। ଏ କଥା ଶୁଣିକି ଯମ ସ୍ୱୟଂ ଆସିଛନ୍ତି ସୁହାଣୀ କନ୍ୟାକୁ ନେବା ପାଇଁ। ଯେତେବେଳେ ଯମ ହରିସାହୁଙ୍କ ଘରକୁ ଆସୁଛନ୍ତି, ସେହି ସମୟରେ ତାଙ୍କୁ ବାଟ ଛନ୍ତି ବା ତାଙ୍କୁ ତାଙ୍କ ଆଗରେ ଠିଆ ହୋଇ ପଡ଼ିଛନ୍ତି ଅର୍ଜୁନ ଏବଂ ତାଙ୍କୁ ସ୍ତୁତି କରିଛନ୍ତି। ସ୍ତୁତି କରି କହିଛନ୍ତି, ହେ ଯମରାଜ, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ଆପଣ ମୃତ୍ୟୁର ଦେବତା, ଆପଣଙ୍କ ସ୍ତ୍ରୀ କରାଳୀ, ଆପଣଙ୍କ ପୁତ୍ର କରାଳ ଏବଂ ବିକରାଳୀ, ତ ଏଇଭଳି ଅନେକ ସ୍ତୁତି କରିବା ସହିତ କହିଛନ୍ତି ଆପଣ ଫେରିଯାଆନ୍ତୁ। ମାତ୍ର ଏକଥା ଶୁଣିନାହାନ୍ତି କିଏ? ଯମରାଜ। ଯେତେବେଳେ ଯମରାଜ ଶୁଣିନାହାନ୍ତି, ସେହି ସମୟରେ ବାଧ୍ୟ ହୋଇକି ଅର୍ଜୁନ କ'ଣ କରିଛନ୍ତି ନା କାଳଫାସରେ ତାଙ୍କୁ ସୁମେରୁ ପର୍ବତରେ ବାନ୍ଧି ଦେଇଛନ୍ତି। ପିଲା, ଏଇଠି ଗୋଟେ ବଢ଼ିଆ କଥା ଆସେ। କବିଙ୍କର ବା ସ୍ୱର୍ଗାରୋହଣ ପର୍ବର ଯେଉଁ ଗୋଟିଏ ବଢ଼ିଆ କଥା ଅଛି, ବହୁତ ବଡ଼ କଥା ଅଛି, ଜାତିସ୍ମରତ୍ୱ କଥା, କବିଙ୍କର ଜାତିସ୍ମର କଥା। ଏଇଠି କବି ନିଜର ଜାତିସ୍ମର କଥା କହିଛନ୍ତି। ମୁଁ କପିଳାସ ସ୍ୱର୍ଗର ଦ୍ୱାରପାଳ ଥିଲି, ମୋ ନାମ ଥିଲା ନନ୍ଦୀ। ଦିନେ ହରଗୌରୀଙ୍କ ରୂପକୁ ଦେଖି ମୁଁ ଉପହାସ କଲି ଏବଂ ତାଙ୍କର ପୁତ୍ର ଗଣେଶ ମୋତେ ଅଭିଶାପ ଦେଇଥିଲେ, ଯାହାଫଳରେ ମୁଁ କ'ଣ ହେଲି ନା ପ୍ରଥମ ଜନ୍ମରେ ମୁଁ ହୋଇଲି କାଳିଦାସ, ମହାକାଳିକା ବିଜୟ ନାମେ ଅଂଶ। ତୃତୀୟ ଜନ୍ମରେ ମୁଁ ସାରଳ ଦାସ କବି, ଆର ଜନ୍ମରେ ପୁଣି ଋତୁମଣ୍ଡଳ ଜନ୍ମିବି। ତେଣୁ ନନ୍ଦିକେଶ୍ୱର ହୋଇଥିଲି, ଗଣେଶଙ୍କ ଅଭିଶାପରେ ମୁଁ ଆଜି ମଣିଷ ଜନ୍ମ ହୋଇଛି। ଆଉ କ'ଣ ନା ଆହୋ ଜନ୍ମେ ଜନ୍ମେ 15 ଲକ୍ଷ ବିଷ୍ଣୁ କାଳରେ ଭକତ, 4 ଜନ୍ମେ ହୋଇବ 60 ଲକ୍ଷ ଗ୍ରନ୍ଥ, 60 ଲକ୍ଷ ଗ୍ରନ୍ଥ କହିବି ମର୍ତ୍ତ୍ୟର ଭୁବନେ, ତେବେ ସେ ବସିବି ଯାଇ ଶିବଦ୍ୱାରା ସ୍ଥାନେ। ମୁଁ 4 ଜନ୍ମରେ 60 ଲକ୍ଷ କଥା କହିବି, ଏଇ 60 ଲକ୍ଷ କଥା କହିସାରିଲା ପରେ ପୁଣି ଯାଇକି କପିଳାସ ସ୍ୱର୍ଗରେ ବସିବି। ଏ କଥା କହିଦେଲା ପରେ କବି କହୁଛନ୍ତି, ଆଜ୍ଞା ଏ କଥା ମୋ ପାଖରୁ ଶୁଣିଲା ପରେ ଆପଣ ମୋତେ ଜାତିସ୍ମର କଥା କହିପାରିବେ ନାହିଁ, ଜାତିସ୍ମର କଥା ପଚାରିବେ ନାହିଁ, କାରଣ ମୁଁ ଜାତିସ୍ମର ନୁହଁ। ମୋତେ ମା ସାରଳା ରାତିରେ ଯାହା କହିଥିଲେ, ତୁ ପୂର୍ବଜନ୍ମରେ ଏଇଆ ଥିଲୁ, ସେ କଥା ଶୁଣିକି ଆଜି ଆପଣଙ୍କୁ କହୁଛି। ଆଚ୍ଛା, ବିଷୟକୁ ଆସିବା। ଭଲରେ ଭଲରେ ବିବାହ ହୋଇଗଲା। ବିବାହ ହେଲା ପରେ କ'ଣ ହେଇଛି ନା ହରି ସାହୁ ଜାଣିବାକୁ ଚାହିଁଛନ୍ତି, ଏ ବିବାହ ତ ମୋ ଝିଅର ମୃତ୍ୟୁଦୋଷ ଥିଲା, ମୃତ୍ୟୁ ହୋଇଥାନ୍ତା, ହାତ ଗଣ୍ଠି ପଡ଼ିଲା ବେଳେ ମୋ ଝିଅ ବଞ୍ଚିଲା କେମିତି? ପଚାରିଲେ ମଧ୍ୟ ଏକଥା ଯୁଧିଷ୍ଠିର। ଏ କଥା ଶୁଣିକି ସହଦେବ କହିଲେ, ଆଜ୍ଞା ଭାଇ ଅର୍ଜୁନ କ'ଣ କଲେ ନା ଯମଙ୍କୁ ନେଇକି ସୁମେରୁ ପର୍ବତରେ ବାନ୍ଧି ଦେଇଛନ୍ତି, ତେଣୁ ବାଧା କିଛି ନାହିଁ, ବିବାହ ସମ୍ପନ୍ନ ହୋଇଛି। ଏକଥା ଶୁଣିଲା ପରେ ହରି ସାହୁ କହିଲେ, ଆଜ୍ଞା ମୁଁ ଟିକେ ଯମକୁ ଦେଖିବାକୁ ଚାହୁଁଛି। 5 ପାଣ୍ଡବ ସୁହାଣୀ କନ୍ୟା ସହିତ ହରି ସାହୁ ସୁମେରୁ ପର୍ବତରେ ପହଞ୍ଚିଲେ। ଯମକୁ ବନ୍ଧା ଅବସ୍ଥାରେ, ବନ୍ଧା ହୋଇଥିବା ଅବସ୍ଥାରେ ଦେଖିଲେ ସମସ୍ତେ। ଏବଂ ଏଇ ଯେଉଁ ହରି ସାହୁ କହିଲେ, ଅର୍ଜୁନକୁ ଅନୁରୋଧ କଲେ, କହିଲେ ଆଜ୍ଞା ଯମକୁ ଛାଡ଼ି ଦିଅନ୍ତୁ। ହରି ସାହୁଙ୍କ କଥାରେ ଯମକୁ ବନ୍ଧନରୁ ଫିଟାଇ ଦେଇଛନ୍ତି ଅର୍ଜୁନ। ଏ କଥାରେ ଖୁସି ହୋଇ, ଏ କଥାରେ ସନ୍ତୁଷ୍ଟି ହୋଇ, ତୃପ୍ତି ହୋଇ ହରି ସାହୁଙ୍କୁ, ଆମର ହରି ସାହୁଙ୍କୁ ଯମଦେବତା ବରଟିଏ ଯାଚିଛନ୍ତି। ବର ଯାଚିଲା ବେଳେ ହରି ସାହୁ ତାଙ୍କୁ ବର ମାଗିଛନ୍ତି ଏବଂ କହିଛନ୍ତି, ହେ ଯମରାଜ, ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି, ଆପଣ ଏତିକି ବର ଦିଅନ୍ତୁ ଯେ ଏ ଅମରାବତୀ ନଗରରେ କେହି ଯେମିତି ପାପ ନ କରନ୍ତୁ, ଏଠି ଯେମିତି କାହାର ଅକାଳେ ବିୟୋଗ ନ ହେଉ ଏବଂ ଏଠି ଯେମିତି ଯମର ଯନ୍ତ୍ରଣା ନ ଆସୁ। ଏ କଥାରେ ତଥାସ୍ତୁ କହିଛନ୍ତି ଏବଂ ଏଇ ତଥାସ୍ତୁ କହିଲା ପରେ ଗୋଟିଏ କାହାଣୀ ଅବତାରଣା କରିଛନ୍ତି ଯମଦେବତା। ଏ ହରି ସାହୁ, ତୁ ଯଦି ନୀତି ନିୟମରେ ଥିବୁ, ତୁ ଯଦି ସ୍ୱଧର୍ମରେ ଥିବୁ ଏବଂ ତୁ ଯେହେତୁ ବୈଶ୍ୟ ଜାତି ବେପାର ବାଣିଜ୍ୟ କରୁ, ସେ ବେପାର ବାଣିଜ୍ୟରେ ଯଦି ନ ଠକିବୁ, ତାହେଲେ ମୁଁ କଥା ଦେଉଛି ତୋ ନଗରରେ, ତୋ ଅମରାବତୀ ନଗରରେ, ଏଇ ଧର୍ମପୁରରେ ଯମର କର୍ତ୍ତୃତ୍ୱ ରହିବ ନାହିଁ। ଏହା କହିକି ସେ ଗୋଟିଏ କାହାଣୀ କହିଛନ୍ତି ଯେ ମରହଟା ଦେଶରେ ସୁଜାଣେଶ୍ୱର ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ହେଲେ ମଧ୍ୟ ମାଂସ ବେପାର କରନ୍ତି, ମାଂସ ବିକନ୍ତି। ଏଇ ମାଂସ ବିକିଲେ ମଧ୍ୟ ଧର୍ମରେ ଥିଲେ। ମାଂସ ବିକିଲା ବେଳେ କେବେ ବେପାରୀଙ୍କ ମାନେ ଶବରଙ୍କ ମାନଙ୍କ ପାଖରୁ କିଣିଲା ବେଳେ କେବେ ତାଙ୍କୁ କମ୍ ପଇସା ଦେଉନଥିଲେ, ଅର୍ଥାତ୍ ସେ ନିଜ ଧର୍ମରେ ଥିଲେ। ତା ଫଳରେ ମୃତ୍ୟୁ ପରେ ସେ ସ୍ୱର୍ଗରେ ବାସ କଲେ। ଏବଂ ଏଇ ଅବତାରଣା, ଏଇ ବିଷୟକୁ ଅବତାରଣା କଲା ପରେ ସେ ଚେତେଇ ଦେଇଛନ୍ତି ହରି ସାହୁଙ୍କୁ, ରେ ହରି ସାହୁ, ମୁଁ ତୁମକୁ ଚେତେଇ ଦେଉଛି, ଯଦି ବ୍ରାହ୍ମଣମାନେ କେବେ ପାପ କରନ୍ତି ତାର ପ୍ରାୟଶ୍ଚିତ ହେବ କେମିତି? ଯଦି ବ୍ରାହ୍ମଣ ଯଜ୍ଞ କରିବେ। ସେମିତି କ୍ଷତ୍ରିୟମାନେ ଯଦି ପାପ କରନ୍ତି ତାର ପ୍ରାୟଶ୍ଚିତ ହେବ କେମିତି? ନା ସେ ଯୁଦ୍ଧ କଲେ। ଶୂଦ୍ରମାନେ ପାପ କଲେ ତାର ପ୍ରାୟଶ୍ଚିତ ହେବ କେମିତି? ନା ସେ କୃଷି କଲେ। କିନ୍ତୁ ବୈଶ୍ୟମାନେ ପାପ କଲେ ପ୍ରାୟଶ୍ଚିତ ନାହିଁ, ଏହାକୁ ସାବଧାନରେ ଥିବୁ। ଏମିତି ଏକ ଅବତାରଣା ଆମେ ପ୍ରଥମାର୍ଦ୍ଧରେ ଦେଖିବା। ଆଜି ପାଇଁ ଏତିକି ଥାଉ। ତ ମୋଟାମୋଟି ଭାବରେ ଆମେ ଏଠି ଦେଖିଲେ, ପ୍ରଜାଙ୍କ ଠାରୁ ଯୁଧିଷ୍ଠିର ଯେଉଁ ବିଦାୟ ନେଇଛନ୍ତି, ପ୍ରଜାମାନଙ୍କୁ, ବିଶେଷ କରି ପରୀକ୍ଷିତଙ୍କୁ ରାଜାର କାର୍ଯ୍ୟ, ରାଜନୀତି କଥା କହିଛନ୍ତି। ତା ସହିତ ଆମେ ଦେଖିଛନ୍ତି ସୁବର୍ଣ୍ଣ ଚୁଡ଼ି କଥା, ଅର୍ଥାତ୍ ସୁରେଶ୍ୱର ବ୍ରାହ୍ମଣ ଏବଂ ତଡ଼ପାଙ୍କ କଥା। ତାପରେ ଆସିଲା ସୁହାଣୀ କନ୍ୟା କଥା। ତେବେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଆହୁରି ଆଗକୁ ଯିବା, ଅଲଗା ଅଲଗା କିଛି ଆଖ୍ୟାନ ଉପାଖ୍ୟାନକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।